ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଲଙ୍ଗୁଲି ମଠରେ। ବହୁତ ସୁନ୍ଦର ଜାଗା। ଏଇ ଜାଗାଟି ଛୋଟ ଜାଗା ହେଲେ ବି ବହୁତ ଭଲ ଜାଗାଟି, କାରଣ ଏଇଠାରେ ଦେଖାଯାଉଥିବା ସବୁ ମନ୍ଦିର ଗୁଡ଼ିକ ପୁରୁଣା ମନ୍ଦିର। ଏ ହେଉଛି ଲଙ୍ଗୁଳି ବାବାଙ୍କର ମନ୍ଦିର। ଏହିଠାରେ ଆପଣମାନେ ଆମିଷ ବି ରାନ୍ଧିକି ଖାଇପାରିବେ, କାରଣ ବାବାଙ୍କ ପାଖରେ ଆମିଷ ବି ଭୋଗ ହୋଇଥାଏ। ମୋ ସାନ ଭାଇ ଏଥିରେ ମାରିକି ଖାଉଛି। ଆରେ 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 ଏ ହେଉଛି ମନ୍ଦିରର ପ୍ରାଙ୍ଗଣ, ଯେଉଁଠାରେ ବିଭିନ୍ନ ଦେବାଦେବୀ ମଧ୍ୟ ଅଛନ୍ତି। ମହାଦେବ ବି ଅଛନ୍ତି। ଏଇଠାରେ ଏଇ ଘର ଭିତରେ ବାହାଘର ବି ହୁଏ, ଦେଖିପାରୁଥିବେ। ଏହି ପାହାଡ଼ରେ ଦେଖାଯାଉଥିବା ମନ୍ଦିରଟି ହେଉଛି ଓଳାଶୁଣୀ ବାବା ଅର୍ଘ୍ୟଦତ୍ତଙ୍କ ମନ୍ଦିର। ବାବା, ଏଇ ଯୋଉ ଜାଗାର ମାହାତ୍ମ୍ୟଟା କଣ, ଯେ କାହିଁକି ଏ ଜାଗାଟା ପ୍ରସିଦ୍ଧ, ମାନେ କୋଉଥିପାଇଁ ଟିକେ ଜଣେଇବେ? ଓଳାଶୁଣୀର ଅରକ୍ଷିତ ଦାସ ତାଙ୍କର ହେତୁ ଅଛି। 11 ଥର ଜନ୍ମ ହେଇକି ତାଙ୍କ ନାଁ 11 ଜନ୍ମ ତାଙ୍କ ନାଁ ହେଇଛି ଅରକ୍ଷିତ ଦାସ। ଆଜ୍ଞା। ତାଙ୍କର 12 ଜନ୍ମ ହଉଛି ଲଙ୍ଗୁଳି ବାବା। ଅରକ୍ଷିତ ଦାସଙ୍କର ଜନ୍ମସ୍ଥାନ ପାଳାଖେମୁଣ୍ଡି ଚିକିଟି ରାଜାଙ୍କ ପୁଅ ସିଏ। ଇଏ ତାଙ୍କ 12 ଜନ୍ମ ଯେ ଲଙ୍ଗୁଳି ହେଲେ, ସିଏ ହଉଛନ୍ତି ପଟ୍ଟାମୁଣ୍ଡି ଥାନାର ବାଲିପଟଣା ଗ୍ରାମର ଜମିଦାର ବାବୁ। ଏ ତଥ୍ୟ ମାହାଙ୍ଗାରେ ଗୋଟିଏ କର୍ଣ୍ଣ ଘର ଅଛି, ସେ ଛୋଟାଟିଏ, ସେ ସାଇକେଲ ବସ୍ ଚଢ଼େ, ସିଏ ଆସେ, ସିଏ କହିକି ଯାଇଛି। ସେଇ ତଥ୍ୟ ତାଙ୍କ ଘରେ। ଆଉ ତାଙ୍କର 13 ଜନ୍ମ ହଉଛି ରେଣ୍ଟା, ସେଇ ମାହାଙ୍ଗାରେ କୋଉଠି ରେଣ୍ଟା। ଆଜ୍ଞା। ଜାନ ଆସିକି ତାର ଗଣନା କରିବା ଭିତରେ ସେ କହିଲା ବାବୁ, ଇଏ ଛୁଆଟି ଯିଏ ଜନ୍ମ ହେଇଛି, ଇଏ ଜଣେ ସଂସାରୀ ହବନି, ଗୋଟିଏ ଅବଧୂତ ପନ୍ଥୀ ସନ୍ନ୍ୟାସୀ ହବ। 7 ବର୍ଷ ଯେତେବେଳେ ହେଇଛି, ତାଙ୍କ ଗ୍ରାମରେ ବସନ୍ତ ରୋଗ ହେଇଗଲା। ଆଜ୍ଞା। ବସନ୍ତ ରୋଗ ହେଇଯିବାରୁ ସେ ଏଇ ଛୁଆଟି 7 ବର୍ଷ ହେଇଛି, ଦେହରେ ବସନ୍ତ ହେଇଗଲା। ବସନ୍ତ ହେଇକି ଆଖି ଡୋଳାରେ ବସନ୍ତ ହେଇଗଲା, ଆଖି ନଷ୍ଟ ହେଇଗଲା। ଆଜ୍ଞା। 9 ବର୍ଷ ଯେମିତି ହେଇଛି, 9 ବର୍ଷ ବେଳେ ତାଙ୍କ ସାହିରେ ଗୋଟେ ବୁଢ଼ୀଟିଏ କହିଲା, ହେଇ ନଙ୍ଗୁଳି ବାବା, ମୋ ନାତୁଣୀ 4 ଦିନ ହେଲା ଜ୍ୱର ହେଇକି ଛାଡୁନି। ଆଜ୍ଞା। ସେଠି ବୁଢ଼ୀ ଉପରକୁ ଅଶାନ୍ତି ହେଲେ। ଅଶାନ୍ତି ହେବା ଭିତରେ ଦେଖାଯାଏ, ମୁଁ ଅଧୁଟା, ମୋ ସାଙ୍ଗ ପିଲା ସବୁ ମତେ ଧରିକି ନେଇଯାଉଛନ୍ତି, ମୁଁ ତତେ କୋଉଠି ଔଷଧ ଦେବି? ହେ ଲଙ୍ଗୁଳି ବାବା, ଯଦି ନ ଦେଇପାରିବୁ କଣ ଜାଣିଛୁ କହ। କନ୍ଧ ପିଲାଟି ଆଙ୍ଗୁଠି ବଢ଼େଇ ଦେଲେ, ଏଇ ଗଛଟା 4ଟି ପତ୍ର ଆଣି ଛେଚିକି ତା ରସ ପିଇବାକୁ ଆଜି ପିଇ ଦେଇଛି, କାଲି ସକାଳୁ ତା ନାତୁଣୀ ଜ୍ୱର ଭଲ ହେଇଗଲା। ଜ୍ୱର ଭଲ ହେଇଯିବା ସତ୍ତ୍ୱେ ଗ୍ରାମରେ ସବୁ ଜାଣିଗଲେ ସେ ଅମକି ନାୟକ ଘର ପୁଅ, ସେ ଅନନ୍ଦ, ସେ ଯାହାକୁ ଯାହା କହିଦେଉଛି, ସବୁ ଲୋକେ 3 ଗାଁ ଲୋକ ସମାଗମ ହବା ଭିତରେ ତାଙ୍କ ବାପା ଗୋଟେ ଅନ୍ୟ ଜାଗାରେ ଗୋଟେ ମଠୁଟି କରିଲେ। ସେ ବ୍ରାହ୍ମଣ କୂଳ ତ ପ୍ରଚୁର ବଢି ହେଲା। ବଢି ଗାଁରେ ପାଣି ପଶିଲା, ଗାଁରେ ଘର ସବୁ ଭାଙ୍ଗିଲା, ସେ ମଠୁଟି ଭାଙ୍ଗିବ। ପ୍ରଭୁଙ୍କୁ ଯେମିତି ଡାକିଲେ, କେହି ଜଣେ ଡଙ୍ଗା ଘିନିକି ଆସି ଛାତପୁର ଓହ୍ଲେଇକି ନେଇଗଲେ। ସେ ଖରିପାଳରେ ଯାଇକି ଛାଡ଼ିଲେ, ଏ ଉଚ୍ଚା ଜାଗା ନେଇଗଲେ। ତାଙ୍କ ସାଙ୍ଗରେ ଗୋଟେ ବୃନ୍ଦାବନ ବୋଲି ଗୋଟିଏ ଲୋକ ସାଙ୍ଗ ହେଲା। ସାଙ୍ଗ ହେଇକି ରହିକି କହିଲେ, ମୁଁ ଜନ୍ମ ହେଇଛି କୋଉଠି ବସିଛି, ଧ୍ୟାନ କରିବି କି ନାମ କରିବି କି ଯୋଗ କରିବି କି ଧ୍ୟାନ କରିବି, ମତେ ଦେଖାଯାଉନି। ମୁଁ କୋଉଠି ବସିକି କରନ୍ତି ନା, ମୁଁ ଏଇ ବୈଦଖାନା ଖୋଲିକି ପଇସା ଅମଳ କରିବାକୁ ମୁଁ ଜନ୍ମ ହେଇଛି। ଆଜ୍ଞା। ସେଠୁ ଛାଡ଼ିକି ପଳେଇ ଆଇଲେ ଅରୁଆ କଦଳୀ ବନ। ଅରୁଆ କଦଳୀ ବନରେ ସେଠି 2-3 ବର୍ଷ ସେଠି ବି ଲୋକାରଣ୍ୟ ହେଲେ। ସେଠୁ ଛାଡ଼ିକି ପଳେଇ ଗଲେ, ଆଇଲେ 14 କୁଲାଟେ ରହିଛନ୍ତି। 14 କୁଲାଟେ ଲୋକାରଣ୍ୟ ହେଲେ, ଇଏ କଣ ନିରୁପାୟ ହେଇକି ନିଜ ମଳ ବୋଳି ପଡ଼ିଲେ। ଆଜ୍ଞା।
ବଳେ ଘୃଣାରେ ମୋ କତିକି କେହି ଆଉ ଆସିବେ ହୁଁ। ଯିଏ ଆସିଛନ୍ତି ବିଶ୍ୱାସରେ ଆସିଛନ୍ତି ତାକୁ ସେ ଚନ୍ଦନ ଭଳିଆ ବାଜିଛି ସିଏ ମଳ କହିଥିଲେ ଅମଟପୁର ଗୋଟେ ଗାଁ ଅଛି ସେପଟେ ସେଇ ଗାଁର ଲୋକ ଜଣେ ସେ 14 କିଲୋମିଟର ଯାଇକି ଚାଟଶାଳୀ ପାଠ ତମ ପିଣ୍ଡାରେ ବସିକି ପିଲାଙ୍କୁ ଧାରି ପାଠ ପଢଉଥିଲା ଆଜ୍ଞା। ସେଇ ଆସିକି ତାଙ୍କ ଗାଁରେ ଗୋଟେ ଆନ୍ଦ ଦାସ ବୋଲି ଗୋଟେ ଲୋକ ସେ ଜମିଦାର ତାକୁ କହିଲା କହିଲା ଆରେ ଆନ୍ଦ ତୁ ଯିବୁ କି 14 କିଲୋମିଟର ନା କାହିଁକି ଯିବି ନା ସେଠି ଗୋଟେ ଅନ୍ଧବାଦୀ ଆସିକି ଅଛନ୍ତି ସେ ଦୀର୍ଘକାୟ ଲୋକ ଗୋରା ଲୋକ ଆଉ ଲଙ୍ଗଳା ଆଖିକି ଦେଖାଯାଏ ସେ ଯୋଗୁ ସେ ଆନ୍ଦ ଦାସ ଦିନକର ସେ ଜମିଦାର ଲୋକ ତ ଦିନକର ଆସିକି ଗଲା ଯାଇକି ଦେଖିକି ସେ ମୂର୍ତ୍ତିକି ଦୋଷ ହେଇଗଲା ଗୋଡ଼ ଧରି ପଡ଼ିଗଲା ଗୋଡ଼ ଯଦି ପଡ଼ିଗଲା ସେ କହିଲେ ରେ କିଏ ମୋ ଗୋଡ଼ ଧରିଛି ମତେ ଛୁଇଁଲେ ଲୋକେ ଗାଧଉଛନ୍ତି ମୁଁ ମଳମଳା ବାହାରିଟା କିଏ ମୋ ଗୋଡ଼ ଗାଧେଇବି ବିରକ୍ତ ତାପରେ ହେଲେ ସିଏ ଆଉ ଗୋଡ଼ ଛାଡ଼େନି ଗୋଡ଼ ନାଚରେ ସେ ତୋ ଘର କୋଉଠି ନା ମୋ ଘର ନେଇ ଅମଟ କୁଆଡ଼େ ଆସୁଛୁ ନା ମୁଁ ଗୋଟେ ଜମିଦାର ମୋର 7ଟା ଝିଅ ମୋ ବଂଶ କେମିତି ରକ୍ଷା ହବ ଏମିତି କଥା ଶୁଣିଲେ ଆରେ ତୁ ଏଇଥିପାଇଁ ଆଇଛୁ ତତେ ଦେଖାଯାଉନି ମୁଁ ଅନ୍ଧୁଟା ମୁଁ ତତେ ତୋ ବଂଶ ରକ୍ଷା ହବ ବୋଲି ପୁଅ କୋଉଠୁ ଆଣିଦେବି ସେ ତାପରେ ଇଏ ଗୋଡ଼ ଧରି ପଡ଼ିଛି ଆନ୍ଦ ଦାସେ ସେଇଠୁ ଆନ୍ଦ ଦାସ କହୁଛି ହେଲା ମତେ ଯଦି ନିଷ୍ଫଳ କରିବେ ମୁଁ ଆସିଛି ଆପଣଙ୍କ ପାଖକୁ ମତେ ନିଷ୍ଫଳ ଯଦି କରିବେ ମୁଁ ଜୀବନ କାହିଁ ରଖିବି ମୋର 7ଟା ଝିଅ ଆଜ୍ଞା। ସେ ସବୁ ତୁ ଏଇଥିପାଇଁ ଆସିଛୁ ତାପରେ ବିରକ୍ତ ହେଲେ ବିରକ୍ତ ହବା ଭିତରେ ସେ ଏକଥା କହିବାରୁ ସେ ହଉ ଯଦି ମତେ ବିଶ୍ୱାସ କରୁଛୁ ନା ନା ଉଠ ଛିଡ଼ା ହଉ ସେ ଛିଡ଼ା ହେଲା ଇଏ ତାଙ୍କ ହାତରୁ ସେ ମଳିକୁ ଟିକେ ନେଇଯା ତ ସିରିକି ଦବୁ ପାଇବ ସମ୍ମତ କଲା ଆନ୍ଦ ଦାସ ସମ୍ମତ କଲା ଯୋଉଠୁ ସେ ଛଡ଼େଇକି ଟିକେ ଗୁଳି କରିକି ତା ହାତରେ ଦେବେ ତା ହାତରେ ଦବା ଭିତରେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଫଳରେ ପରିଣତ ହେଇଗଲା ଆଜ୍ଞା। ଗୋଟେ କୋଳିରେ ପରିଣତ ଯଦି ହେଇଗଲା ସିଏ ଆଉ କହିଲା ଗୋଟେ କୋଳି ହେଇଗଲା କହିଲା କୋଳି ହଉ ଫଳ ହଉ ମୂଳ ହଉ ଯାହା ତ ଦେବି ତୁ ତ ଦବୁ ତୋ ସ୍ତ୍ରୀକି ଦବୁ ସେ ପାଇବ ଆଉ ସେ କୋଳିଟି ନେଇକି ଗଲା ତା ସ୍ତ୍ରୀକି ଦେଲା ବୁଝେଇ କହିବା ଭିତରେ ତାକୁ ତାର ଶୀଘ୍ର ଗର୍ଭ ହେଲା ଆଗ ପଛକି ଯୋଡ଼ିଏ ପୁଅ ହେଲେ ଦିନକ ଯାଇକି ତା କହିଲେ ଯେ ତୁ କିଏ ସେ ନା ମୁଁ ସେ ଆନ୍ଦ ଦାସ ନା ଆସ ହେଇଛୁ ଯା ତ ଭଲ ହେଇଛି ତୁ ଆରେ ମତେ କାଲି ରାତିରେ ହୁକୁମ ହେଇଛି ମୁଁ ଅଳତି ପ୍ରବଣା ବେଲବଣକୁ ଯିବି ଆଜ୍ଞା। ସେଇଠି ଯାଇ ଟିକେ ସାଧନା କରି ମତେ ହୁକୁମ ମାନେ ଏଇ ଜାଗାର ନାଁ ହଉଛି ଅଳଦେବପଣା ବେଲପଣା